ପ୍ରଥମ ସ୍ୱାମୀ ପାଖରେ ତାର ମନ ବୁଝିଲାନି ବୋଲି ଝିଅକୁ ଦ୍ୱିତୀୟ ବିବାହ କରାଇଲି। ଦ୍ୱିତୀୟ ସ୍ୱାମୀକି ବି ଛାଡ଼ି ମୋ ଝିଅ ଅନ୍ୟ ଏକ ପୁରୁଷ ସହିତ ଚାଲିଗଲା। ମୋ ଝିଅର ଗୋଟେ ପୁରୁଷରେ ମନ ବୁଝୁନି, ତାକୁ ସବୁବେଳେ ନୂଆ ନୂଆ ପୁରୁଷ ଦରକାର। ତା ଦେହ ସୁଖ ପାଇଁ ଆଉ ଟଙ୍କା ପାଇଁ ସବୁବେଳେ ନୂଆ ପୁରୁଷର ସନ୍ଧାନରେ ଚାଲିଯାଏ। ଦେହର ଲୁଗା ବଦଳିଲା ପରି ମୋ ଝିଅ ସ୍ୱାମୀ ବଦଳୁଛି। ମୋ ଝିଅର ବାହାଘର ବୟସ ହେବାରୁ ମୁଁ ତାକୁ ବାହା କରାଇଲି। ସେଠି କିଛି ଦିନ ରହିଲା ପରେ ଝଗଡ଼ା ଲାଗି ଘରକୁ ପଳେଇ ଆସିଲା। ସ୍ୱାମୀ ପାଖକୁ ଯିବିନି କହିଲା, ପୁଣି ଅନ୍ୟ ଗୋଟିଏ ପୁରୁଷ ସହିତ ତା'ର ସମ୍ପର୍କ ଗଢ଼ି ଉଠିଲା। ମୁଁ ତାହା ଜାଣି ତାକୁ ସେ ଯୁବକ ସହିତ ଦ୍ୱିତୀୟ ବିବାହ କରାଇଦେଲି। ତା'ର ଗୋଟେ ପୁଅ ବି ହେଲା। କିଛି ଦିନ ରହିଲା ପରେ ମୋ ଝିଅ ପୁଣି ଘରକୁ ପଳେଇ ଆସିଲା ଆଉ ଘର ଛାଡ଼ି କୁଆଡ଼େ ପଳେଇଗଲା। ଏଇଭଳି ଲିଖିତ ଅଭିଯୋଗ ଆଣିଛନ୍ତି ଏଇ ମା ଜଣଙ୍କ। ପୋଲିସ ସେ ଯୁବତୀଙ୍କୁ ଖୋଜୁଥିଲେ। ଯୁବତୀଙ୍କୁ ତ ପାଇଗଲେ, କିନ୍ତୁ ତାଙ୍କ ସାଥିରେ ଅନ୍ୟ ଏକ ପୁରୁଷ ଥିଲେ। ସେ ଯୁବତୀଙ୍କୁ ପଚାରିଲା ପରେ ସେ ଯୁବତୀ କହିଲେ, ଏ ମୋର ସ୍ୱାମୀ ବୋଲି। କିନ୍ତୁ ମା ଜଣକ କହୁଛନ୍ତି, ମୋ ଝିଅ ଭଲ ନୁହେଁ, ପଇସା ପାଇଁ ସେ ପରପୁରୁଷକୁ ଫସେଇକି ବାହା ହେଉଛି। ଆଜ୍ଞା, ଏବେ ଦେଖିବାକୁ ବାକି ରହିଲା ଏ ଯୁବତୀ ଜଣକ ଏ ଯୁବକ ପାଖରେ ରହିବ ନା ପୁଣି ଏକ ନୂଆ ପୁରୁଷର ସନ୍ଧାନରେ ଘରୁ ବାହାରି ପଡ଼ିବ। ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବି। ଧନ୍ୟବାଦ।